ଆଉ ଏକ ବିଳାସପୂର୍ଣ୍ଣ ସରକାରୀ କ୍ୱାର୍ଟର୍ସ। ସରକାରୀ କ୍ୱାର୍ଟର୍ସ ସାଜିଛି ବାହାଘର ମଣ୍ଡପ। କିଏ ସେଇ ଆର୍&ବି ଯନ୍ତ୍ରୀ ଯେ ସାହାଯ୍ୟ କରୁଛି ବୁଲନ ଭାଇକୁ, ଯିଏ ଅଧିକାରୀଙ୍କ ଆଖି ସାମ୍ନାରେ ଚାଲିଛି ବେଆଇନ ବେପାର। ବୁଲନ ଭାଇ ଓରଫ ପରମେଶ୍ୱର ଦାସ। ବୁଲନ ଭାଇଙ୍କ ବୁଲନ୍ଦ ଏତେ ଆଗରେ ଯେ ନା ଅଛି ଡର ଭୟ ନା ନିୟମ କାନୁନ। ରାଜଧାନୀର ଛାତି ଉପରେ ବେଧଡ଼କ କରୁଛନ୍ତି ବେଆଇନ କାରବାର, କିନ୍ତୁ ସବୁ ଦେଖି ମଧ୍ୟ କାହାର ଆୱାଜ ଉଠାଇବାର ହିମତ ନାହିଁ। ତେବେ କାହା ଛତ୍ରଛାୟା ତାଙ୍କୁ ଏତେ ଶକ୍ତିଶାଳୀ କରିଛି? କିଛି ଦିନ ତଳେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ କଂଗ୍ରେସ ଭବନ ପଛରେ ଥିବା ଦୁଇଟି ସରକାରୀ କ୍ୱାର୍ଟର୍ସ VA 35/3 VA 35/4 ବେଆଇନ ଭାବରେ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି ଏ ବୁଲନ ଭାଇ ନାମକ ବ୍ୟକ୍ତି। କୁହାଯାଉଛି କେହି ଜଣେ ଆର୍&ବି ଡିପାର୍ଟମେଣ୍ଟର ଉପରସ୍ଥ ଅଧିକାରୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ସରକାରୀ ପଇସା ଓ ଗାରିମା ସାହାଯ୍ୟରେ ଜବରଦଖଲ କରି ସରକାରୀ କ୍ୱାର୍ଟରକୁ ରେନୋଭେସନ କରାଯାଉଛି। ଏଠାରେ ବିବାହ ମଣ୍ଡପ ସାଙ୍ଗକୁ ଅନ୍ୟାନ୍ୟ ପାର୍ଟି ଫଙ୍କସନ୍ ବି ଚାଲେ, ଯାହାଫଳରେ କ୍ୱାର୍ଟର ସମ୍ମୁଖରେ ଥିବା ରାସ୍ତାଟି ମଧ୍ୟ ଜନଗହଳିରେ ପରିପୂର୍ଣ୍ଣ ହୋଇଯାଏ। ଗାଡ଼ି ପାର୍କିଂ ହେତୁ ସାଧାରଣ ଲୋକେ ଯିବା ଆସିବା ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ବି ହୁଅନ୍ତି। କେବଳ ଏତିକିରେ ସରୁନି ଭାଇ, ସେବା ଭବନ ନାଁରେ ସରକାରୀ କ୍ୱାର୍ଟର୍ସର ପୋଷ୍ଟର ମାରି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ମଧ୍ୟ ପଛାଉନାହାନ୍ତି। ଯିଏ ଡିପାର୍ଟମେଣ୍ଟ ଜଣେ ଅଧିକାରୀଙ୍କ ସହ କଥା ହେବା ପରେ ଏନେଇ କୌଣସି ପରମିସନ ଦିଆଯାଇନି କି ଏସବୁ କାରନାମା ବିଷୟରେ ସେ ଜାଣନ୍ତି ନାହିଁ ବୋଲି ସିଧା ସିଧା ମନା କରିଦେଲେ। ନାଇଁ ସାର୍, ସାର୍ ଏମିତି କିଛି ପରମିସନ ଅଛି କି ଯୋଉ ନିଆଇ ଯୋଉଟା VA 35 ଯୋଉଟା ଅଛି 3/4? ନା ନା, ସେଟା ପରମିସନ ତ ଆମ ଲେବୁଲରୁ କାଇଁ ଇସ୍ୟୁ ହେଇନି। ଆଜ୍ଞା ହେଲା, ଆଜ୍ଞା ତା ଭିତରେ ନାଇଁ, ମାନେ ଏମିତି ବହୁତ ସାରା ଏମିତି ନ୍ୟୁଜ ବି ଆସିଲାଣି, ଅଲରେଡି ପବ୍ଲିଶ ବି ହଉଛି ସେ ରିଲେଟେଡ ଯେ ସେ ତା ଭିତରେ ଚାଲିଛି ସବୁ, ମାନେ କମର୍ସିଆଲ ଜିନିଷ ସବୁ ଚାଲୁଛି। ହଁ, ବାହାଘର ପାଇଁ ବି ଦିଆଯାଉଛି, ତାକୁ ଭଡ଼ାରେ ଦିଆଯାଉଛି। ଅନ୍ୟ ଯୋଉ ସବୁ ଆସୁଛି ପ୍ରାଇଭେଟ ଜିନିଷ ପାଇଁ ବି ତାକୁ ଭଡ଼ାରେ ଦିଆଯାଉଛି। ହଁ, ଆଜ୍ଞା 35/3 ଆଉ 35/4। ମୋ ଜାଣିବା ତ କାଇଁ ପରମିସନ ଦିଆ ହେଇନଥିବ, ରେଣ୍ଟ ପଚାରିଦେବେ, ରେଣ୍ଟ କାଳେ ପରମିସନ ଦିଆଯାଏ, ଦିଆ ହେଇନଥିବ। ହେଲା, ତେବେ ଏଥିରୁ ପ୍ରମାଣିତ ଯେ ଯିଏ ଡିପାର୍ଟମେଣ୍ଟର ନଜର ଆଢୁଆଳରେ ଚାଲିଛି ଏ କାମ, ଯେଉଁଠି ବଡ଼ ବଡ଼ ସରକାରୀ ଅଧିକାରୀ ଓ ନେତାଙ୍କ ଉପରେ ଯାଞ୍ଚ ହେଉଛି, ଆଲିସାନି ସରକାରୀ କ୍ୱାର୍ଟର୍ସ ଭଙ୍ଗା ହୋଇ ପ୍ରଶାସନ ଯାଞ୍ଚ କରୁଛି, ସେପଟେ ବୁଲନ ଭାଇଙ୍କ ଦଖଲ ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ତ ଦେଖିବାର ବାକି ଯିଏ ଅଧିକାରୀଙ୍କୁ ଏନେଇ ଦୃଷ୍ଟିଗୋଚର କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ।